ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ଫ୍ରେଣ୍ଡସ୍, ସ୍ୱପ୍ନ ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ଯଦି କୌଣସି ସ୍ୱପ୍ନରେ ଆପଣ ନିଜକୁ ସମ୍ଭୋଗ କରିବାର ଦେଖୁଛନ୍ତି, ତାହେଲେ ଏଭଳି ସ୍ୱପ୍ନକୁ ଆପଣ କେବେ ବି ଭୁଲିପାରିବେ ନାହିଁ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି କି ଆମର ଧର୍ମଶାସ୍ତ୍ରରେ ସ୍ୱପ୍ନଶାସ୍ତ୍ରକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି ଏବଂ ଏଥିରେ ସବୁ ସ୍ୱପ୍ନର ଅର୍ଥ ମଧ୍ୟ ବର୍ଣ୍ଣନା କରାଯାଇଛି। ହଁ ଆଜ୍ଞା, ଏହି ଶାସ୍ତ୍ରରେ ସ୍ୱପ୍ନରେ ସମ୍ଭୋଗ କରିବାର ଆମର ବାସ୍ତବ ଜୀବନରେ ଅର୍ଥ ମଧ୍ୟ ଅଛି। ଯଦି ଏହା ହେବାର ପଛରେ ସଠିକ୍ ସଙ୍କେତକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସ୍ୱପ୍ନରେ ସମ୍ଭୋଗ କରୁଥିବା କିଛି ନିଜ ଲୋକଙ୍କ ସହିତ ଦେଖାଦିଏ ଏବଂ କିଛି ପରଲୋକଙ୍କ ସହିତ ଦେଖାଦିଏ ଯାହାଙ୍କୁ ଆପଣ ଜାଣିନଥିବେ, ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ଯାକ ସ୍ଥିତିରେ ସ୍ୱପ୍ନ ଦେଖିବାର ଅର୍ଥ କୁହାଯାଇଛି। ଯେମିତିକି ଆପଣ ଯଦି କିଛି ନିଜ ଲୋକଙ୍କ ସହିତ ସମ୍ଭୋଗ କରିବାର ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଶୁଭ ସଙ୍କେତ ଅଟେ। ଯାହାର ଅର୍ଥ ଏହା କୁହାଯାଇଅଛି, ଯଦି ଆପଣ ବିବାହ କରିବାକୁ ଉପଯୁକ୍ତ ବୟସ ହୋଇଗଲାଣି ଅବା ଘରେ ଆପଣଙ୍କ ବାହାଘରକୁ ନେଇ ପ୍ରସ୍ତାବ ପଡ଼ୁଥାଏ, ତେବେ ଶୀଘ୍ର ହିଁ ଆପଣଙ୍କର ବାହାଘର ଠିକ୍ ହୋଇଯାଇଥାଏ। ଏବଂ ଯଦି ଆପଣ ବାହାଘର ହେବା ପାଇଁ ଯୋଗ୍ୟ ହୋଇନାହାନ୍ତି କିମ୍ବା ଆଗରୁ ଆପଣଙ୍କର ବାହାଘର ସରିଛି, ତାହେଲେ ଏ ସ୍ୱପ୍ନ ମା' ଲକ୍ଷ୍ମୀଙ୍କର ଆଗମନର ସଙ୍କେତ ଦେଇଥାଏ, ଯାହାକି ଏହାର ମାନେ ଏହା ହେଉଛି କି ଆପଣଙ୍କୁ ଏବେ ଧନର ରାସ୍ତା ବା ଧନର ବର୍ଷା ହେବାକୁ ଯାଉଛି ଏବଂ ଆପଣଙ୍କ ଘରେ ମା' ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି ନବବିବାହିତାକୁ ସ୍ୱପ୍ନରେ ସମ୍ଭୋଗ କରିବାର ଦେଖାଦିଏ, ତାହେଲେ ଏହାର ଅର୍ଥ କିଛି ଭୟଙ୍କର କୁହାଯାଇଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବିବାହିତ ମହିଳାକୁ ସମ୍ଭୋଗ କରିବାର ସ୍ୱପ୍ନ ବାରମ୍ବାର ଦେଖାଦିଏ, ତାହେଲେ ତାଙ୍କ ନିଜ ଉପରେ ପ୍ରେତ ଆତ୍ମା ବାଧାର ସଙ୍କେତ ଦେଇଥାଏ ଏବଂ ତାଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ପ୍ରବେଶ କରିଥାଏ। ଆମେ ଏହାକୁ ଏଥିପାଇଁ କହୁଛୁ, ଯଦି କୌଣସି ଝିଅର ବାହାଘରରେ ତାକୁ ହଳଦୀ ଲଗାଯାଇଥାଏ, ସେହି ସମୟରେ ବାହାରେ ଥିବା ନକାରାତ୍ମକ ଶକ୍ତି ଯେମିତି ଭୂତ ପ୍ରେତ ଆଦି ସମସ୍ତଙ୍କର ସେହି ସମୟରେ ତା ଆଡ଼କୁ ଆକର୍ଷିତ ହୋଇଥାନ୍ତି ଏବଂ ଯଦି ଏହା ହୋଇଗଲା, ତାହେଲେ ଏହି ନକାରାତ୍ମକ ଶକ୍ତି ବି ବେଦୀ ଉପରେ ବାହାଘର ହେଉଥିବା ବେଳେ ତାକୁ ସ୍ତ୍ରୀ ଭିତରେ ପ୍ରବେଶ କରିବାକୁ ବାଟ ମିଳିଯାଇଥାଏ ଏବଂ ସେ ତାକୁ ତା'ର ସ୍ତ୍ରୀ ମାନିବାକୁ ଲାଗିଥାଏ। ଯେତେବେଳେ କୌଣସି ନବବିବାହିତା ସ୍ୱପ୍ନରେ ସମ୍ଭୋଗ କରିବାର ମୁଖ୍ୟ କାରଣ ହୋଇପାରେ, ଏହାର ବିପରୀତ ଯଦି ଆପଣ ସ୍ୱପ୍ନରେ କୌଣସି ଅଜଣା ଲୋକଙ୍କ ସହିତ ନିଜକୁ ସମ୍ଭୋଗ କରିବାର ଦେଖୁଛନ୍ତି, ତାହେଲେ ଏଇଟା ଆପଣଙ୍କ ଉପରେ ପ୍ରେତ ଆତ୍ମାର ବାଧା ବୋଲି ଜାଣନ୍ତୁ କିମ୍ବା ଆପଣଙ୍କ ଉପରେ ନକାରାତ୍ମକ ଉର୍ଜାର ପ୍ରଭାବ ବଢ଼ୁଅଛି। କିନ୍ତୁ ଫ୍ରେଣ୍ଡସ୍, ସ୍ୱପ୍ନରେ ସ୍ୱାମୀ ସ୍ତ୍ରୀ ନିଜ ଭିତରେ ସମ୍ଭୋଗ କରୁଛନ୍ତି, ତାହେଲେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଦୁଇଟି ଅର୍ଥ ମନାଯାଇଥାଏ। ପ୍ରଥମ କଥାଟି, ଆପଣ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ହୋଇପାରେ ଏବଂ ଦ୍ୱିତୀୟ କଥାଟି, ଆପଣଙ୍କୁ ଆପଣଙ୍କର ସ୍ୱାମୀଠୁ ଆନନ୍ଦ ନ ମିଳିପାରେ, ଯାହାକି ଆପଣଙ୍କର ଅଭିଳାଷ ଥାଏ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଆପଣଙ୍କର ପୂର୍ବ ପ୍ରେମୀ କିମ୍ବା ପ୍ରେମିକାଙ୍କ ସହିତ ସମ୍ଭୋଗ କରିବା ଦେଖନ୍ତି, ତାହେଲେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ତିନୋଟି ଅର୍ଥ ମନାଯାଇଥାଏ। ପ୍ରଥମ ଏହାକି, ଆପଣ ଆପଣଙ୍କର ପୂର୍ବ ପ୍ରେମିକଙ୍କ ସହିତ ଶାରୀରିକ ସମ୍ବନ୍ଧ ବହୁତ ଭଲ ଅଛି। ଦ୍ୱିତୀୟ କଥାଟି, ଆପଣ ଆପଣଙ୍କ ପୂର୍ବ ପ୍ରେମିକାଙ୍କ ତୁଳନାରେ ନିଜ ସ୍ୱାମୀଙ୍କ ସହିତ ସେତିକି ଭଲ ପାଇବା ହୋଇନଥାଏ। ଏବଂ ତୃତୀୟଟି ହେଲା,
ଆପଣଙ୍କ ଆବଶ୍ୟକତା ସହିତ ଯୋଡ଼ା। ପୂର୍ବ ପ୍ରେମିକଙ୍କ ତୁଳନାରେ ବର୍ତ୍ତମାନ ଶାରୀରିକ ସମ୍ବନ୍ଧ ଭଲ ହୋଇନଥାଏ। ଏହି ଦୁଇ ପ୍ରକାରର ସ୍ୱପ୍ନର ଭିତରେ ଆଉ ଗୋଟିଏ କଥା ଆଗକୁ ମଧ୍ୟ ଆସୁଛି। ଫ୍ରେଣ୍ଡସ୍, ଏହା ମଧ୍ୟ ଦେଖାଯାଇଛି କିଛି ନିଜ ଲୋକଙ୍କ ସହିତ ସମ୍ଭୋଗ କରୁଥିବା ସ୍ୱପ୍ନ ଶୁକ୍ଳ ପକ୍ଷରେ ବହୁତ ଆସିଥାଏ, ଏବଂ ଆଉ ଯଦି କୌଣସି ଅଜଣା ଲୋକଙ୍କ ସହିତ ସମ୍ଭୋଗ କରୁଥିବା ସ୍ୱପ୍ନ କୃଷ୍ଣ ପକ୍ଷରେ ବହୁତ ଆସିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଅଶୁଭ ସଙ୍କେତ ଦେଲା ଭଳି ସ୍ୱପ୍ନ ଆସୁଛି, ତାହେଲେ ଏହାର ଗୋଟିଏ ଉପାୟ ଅଛି। ଧର୍ମଶାସ୍ତ୍ର ଦ୍ୱାରା କୁହାଯାଇଛି, ଯେପରିକି ଗୋଟେ କଳା ସୂତାରେ 7ଟି ଗଣ୍ଠି ପକାଇ ସୋରିଷ ତେଲ ମାରିଦିଅନ୍ତୁ, ଏବଂ ରାତିରେ ଆପଣଙ୍କ ଶେଜ ଉପରେ ରଖିଦିଅନ୍ତୁ, ଏବଂ ତା ପରଦିନ ସକାଳେ ତାକୁ କୌଣସି ପୋଖରୀ କିମ୍ବା ଅଜଣା ଜାଗାରେ ପକାଇ ଦିଅନ୍ତୁ। ତାହେଲେ ଏହି ଗୋଟିଏ ଜିନିଷ ଆପଣଙ୍କର ସମସ୍ୟାର ସମାଧାନ କରିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଜଣାପଡ଼ିଯାଇଥିବ ଯେ ସ୍ୱପ୍ନରେ ସମ୍ଭବ କରିବାର ଅର୍ଥ କ'ଣ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଆପଣଙ୍କର କିଛି ମତ ଲେଖନ୍ତୁ, ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।